ପ୍ରସ୍ତୁତ ହୋଇଛି ପଞ୍ଚଦଶ ଅର୍ଥ କମିଶନ ରିପୋର୍ଟ। ସୋମବାର ଦିନ ରାଷ୍ଟ୍ରପତିଙ୍କୁ ପ୍ରଦାନ କରାଯାଇଛି ଏହି ରିପୋର୍ଟ। ଚେୟାରମ୍ୟାନ ଏନ୍କେ ସିଂଙ୍କ ନେତୃତ୍ୱରେ ପ୍ରସ୍ତୁତ ହୋଇଛି ରିପୋର୍ଟ। 2021-22ରୁ 2025-26 ଅବଧି ପାଇଁ କରାଯାଇଛି ଆର୍ଥିକ ଯୋଜନା। ଆବଶ୍ୟକତା ଅନୁଯାୟୀ ପ୍ରତ୍ୟେକ ରାଜ୍ୟର ସ୍ୱାର୍ଥକୁ ଦିଆଯାଇଛି ଗୁରୁତ୍ୱ। ରିପୋର୍ଟର ନାଁ ରହିଛି ଫାଇନାନ୍ସ କମିଶନ ଇନ୍ କୋଭିଡ୍ ଟାଇମ୍ସ। ଦେଶର ବିକାଶ ଓ ପ୍ରଗତି ପାଇଁ ଆବଶ୍ୟକ ହୋଇଥାଏ ସୁଚିନ୍ତିତ ଆର୍ଥିକ ଯୋଜନା। ପ୍ରତ୍ୟେକ ରାଜ୍ୟ ଏବଂ କେନ୍ଦ୍ରଶାସିତ ରାଜ୍ୟ ପାଇଁ ବିଭିନ୍ନ ପ୍ରକାର ଯୋଜନା ଆବଶ୍ୟକ ହୋଇଥାଏ ଏବଂ ସେହି ଅନୁସାରେ ଆବଣ୍ଟିତ ହୋଇଥାଏ ଅର୍ଥ। 5 ବର୍ଷ ପାଇଁ ଏହି ଯୋଜନା ପ୍ରସ୍ତୁତ କରିଥାନ୍ତି ଅର୍ଥ କମିଶନ। ଏବେ ପ୍ରସ୍ତୁତ ହୋଇଛି 2021-22ରୁ 2025-26 ପାଇଁ ଅର୍ଥ କମିଶନଙ୍କ 15ତମ ରିପୋର୍ଟ। କମିଶନର ଅଧ୍ୟକ୍ଷ ଏନ୍କେ ସିଂଙ୍କ ନେତୃତ୍ୱରେ ସୋମବାର ଦିନ ରାଷ୍ଟ୍ରପତି ରାମନାଥ କୋବିନ୍ଦଙ୍କୁ ଏହି ରିପୋର୍ଟ ପ୍ରଦାନ କରାଯାଇଛି। ରିପୋର୍ଟର ନାଁ ରହିଛି କରୋନା ସମୟରେ ଅର୍ଥ କମିଶନ ବା ଫାଇନାନ୍ସ କମିଶନ ଇନ୍ କୋଭିଡ୍ ଟାଇମ୍ସ। ରିପୋର୍ଟର କଭର ଉପରେ ରହିଛି ଏକ ନିକିତି ଚିହ୍ନ, ଯାହା କେନ୍ଦ୍ର ଓ ରାଜ୍ୟ ମଧ୍ୟରେ ଉପଯୁକ୍ତ ସନ୍ତୁଳନର ପ୍ରତୀକ ବୋଲି କମିଶନ ତରଫରୁ ପ୍ରକାଶ କରାଯାଇଛି। ଟର୍ମସ୍ ଅଫ୍ ରେଫରେନ୍ସ ଅନୁସାରେ ବିଭିନ୍ନ କ୍ଷେତ୍ରରେ ସୁପାରିଶ ପାଇଁ କମିଶନକୁ ପରାମର୍ଶ ଦିଆଯାଇଥିଲା। ସେହି ଅନୁସାରେ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳରୁ ସଂଗୃହୀତ ହେଉଥିବା ବିଭିନ୍ନ ପ୍ରକାର ଟିକସର ଉପଯୁକ୍ତ ବଣ୍ଟନ ଓ ବିନିଯୋଗ, ସ୍ଥାନୀୟ ସରକାରୀ ଅନୁଦାନ, ବିପର୍ଯ୍ୟୟ ପରିଚାଳନା ଅନୁଦାନ ସହିତ ରାଜ୍ୟଗୁଡ଼ିକର କାର୍ଯ୍ୟଦକ୍ଷତା ଯାଞ୍ଚ ଏବଂ ସେଥିପାଇଁ ପ୍ରୋତ୍ସାହନ ପ୍ରଦାନ ଇତ୍ୟାଦି ପ୍ରସଙ୍ଗ ଉପରେ ସୁପାରିଶ କରିବାକୁ କୁହାଯାଇଥିଲା। ବିଦ୍ୟୁତ୍ ତଥା ଶକ୍ତି କ୍ଷେତ୍ର, ଡାଇରେକ୍ଟ ବେନିଫିଟ୍ ଟ୍ରାନ୍ସଫର୍ ବା DBTର କାର୍ଯ୍ୟକାରିତା, କଠିନ ବର୍ଜ୍ୟବସ୍ତୁ ପରିଚାଳନା କ୍ଷେତ୍ରରେ ରାଜ୍ୟଗୁଡ଼ିକ କେଉଁ ପରିମାଣରେ ସଫଳ ହୋଇଛନ୍ତି ତା ଉପରେ ଗୁରୁତ୍ୱ ଦେଇ ପ୍ରୋତ୍ସାହନ ପ୍ରଦାନ ପାଇଁ ସୁପାରିଶ କରାଯାଇଛି। ଏହା ବ୍ୟତୀତ ପ୍ରତିରକ୍ଷା ଓ ଆଭ୍ୟନ୍ତରୀଣ ସୁରକ୍ଷା ପାଇଁ ଅର୍ଥ ଆବଟନ ସକାଶେ ସ୍ୱତନ୍ତ୍ର ବ୍ୟବସ୍ଥା କରାଯିବ କି ନାହିଁ ଏବଂ ଯଦି କରାଯାଏ ସେହି ବ୍ୟବସ୍ଥା କିପରି କାର୍ଯ୍ୟ କରିବ ସେ ବାବଦରେ ମଧ୍ୟ ପରୀକ୍ଷା ନିରୀକ୍ଷା କରିବାକୁ କମିଶନଙ୍କୁ ପରାମର୍ଶ ଦିଆଯାଇଥିଲା। ସେହିସବୁ ଦିଗଗୁଡ଼ିକୁ 15 ରିପୋର୍ଟରେ ଗୁରୁତ୍ୱ ଦିଆଯାଇଛି ବୋଲି କହିଛନ୍ତି କମିଶନ। ରାଷ୍ଟ୍ରପତିଙ୍କୁ ପ୍ରଦାନ କରାଯାଇଥିବା ରିପୋର୍ଟକୁ 4 ଭଲ୍ୟୁମ୍ରେ ବିଭକ୍ତ କରାଯାଇଛି। ପ୍ରଥମ 2 ଭଲ୍ୟୁମ୍କୁ ମୁଖ୍ୟ ରିପୋର୍ଟ କୁହାଯାଉଥିବା ବେଳେ ଅନ୍ୟ 2 ରିପୋର୍ଟରେ ଯଥାକ୍ରମେ କେନ୍ଦ୍ର ଓ ରାଜ୍ୟ ସମ୍ପର୍କିତ ପ୍ରସଙ୍ଗଗୁଡ଼ିକୁ ସ୍ଥାନିତ କରାଯାଇଛି। ରିପୋର୍ଟ ପ୍ରସ୍ତୁତ ସମୟରେ ପ୍ରତ୍ୟେକ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳକୁ ସ୍ୱତନ୍ତ୍ର ଭାବରେ ଗୁରୁତ୍ୱ ଦିଆଯାଇଛି। ତେବେ ରିପୋର୍ଟରେ ନିର୍ଦ୍ଦିଷ୍ଟ ଭାବରେ କ'ଣ ରହିଛି ତାହା ସଂସଦରେ ଉପସ୍ଥାପିତ ହେବା ପରେ ହିଁ ଜଣାପଡ଼ିବ ବୋଲି କୁହାଯାଉଛି। ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।